ଏହେଉଛି ଗଜପତି ଜିଲ୍ଲାର ଗୋଟିଏ ମାତ୍ର କାଶୀନଗର ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦୀର୍ଘ ଦିନ ହେଲା ଏଠାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଆଜି ବି ଚୁଆ ପାଣି ପିଉଛନ୍ତି ଲୋକେ। ଏହି ଏନ୍ଏସିର ଲୋକଙ୍କ ଭରସା ଚୁଆ ପାଣି। ଗାଁରେ ଅଛି ବସୁଧା ଯୋଜନାରେ 4 ବର୍ଷ ତଳେ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ପାଣି ଟାଙ୍କି, କିନ୍ତୁ ଘରକୁ ଆସେନି ପାଣି। ଗାଁ ସାରା ବିଛାଯାଇଛି ପାଇପ୍ଲାଇନ୍, କିନ୍ତୁ ପାଣି ଆସେନି। ଗାଁ ପାଖ ଦେଇ ଯାଇଥିବା ବଂଶଧାରା ନଦୀର ପାଣି ଏବେ ଏମାନଙ୍କର ଭରସା ପାଲଟିଛି। ଏବେ ଲୋକ ଆମର ସାର୍ 1, 2, 3, 4, 5 ୱାର୍ଡ଼ ସମସ୍ତ ଲୋକମାନେ ସ୍ତ୍ରୀମାନେ ଯେଉଁ ମ୍ୟାନ୍ସମାନେ ସମସ୍ତେ ଆସିକି ଏଠି ନଦୀକୁ ଆସିକି ଏଠି ଛୁଆ ପାଣି ଇଏ ପାଣି ନେଉଛନ୍ତି, ନଦୀ ପାଣି ନେଉଛନ୍ତି। ହେଲା, ଆମେ କେତେ ଥର ବି NS କମ୍ପ୍ଲିଟ୍ କରୁଛୁ ଆଉ PhD କମ୍ପ୍ଲିଟ୍ କରୁଛୁ ଯେ ତାଙ୍କେ ଆମକୁ କିଛି ରେସ୍ପଣ୍ଡ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଏତେ ଯେଉଁ ବୋର୍ଡ଼ ଯେଉଁ ମାରୁଛନ୍ତି ପାଣି ଘର ଘର ପାଣି ଇଏ ପାଣି ସେ ପାଣି ବୋଲି କହୁଛନ୍ତି ଯେ ଆମକୁ 1, 2, 3 ୱାର୍ଡ଼କୁ ଏବେ ପର୍ଯ୍ୟନ୍ତ ପାଣି ମିଳିନି। ବି ଲୋକମାନେ ଆସିକି ଇଟିରୁ ନେଉଛନ୍ତି ଯେ ସେଠି କିଛି କାମ ହେଉନି। ଆମେ ଲୋକମାନେ ସମସ୍ତେ ଆସିକି ନଦୀର ପାଣି ଧରିକି ଯାଉଛନ୍ତି, ନଦୀରେ ଛୁଆ ପାଣି ଧରିକି ଯାଉଛନ୍ତି। ଆମେ ଏରିଆରେ ବଡ଼ ବଡ଼ ଟ୍ୟାଙ୍କ ଯାକ ଅଛନ୍ତି, ବଡ଼ ବଡ଼ ପାଇପ୍ ଯାକ ଅଛନ୍ତି, ଏବେ ପର୍ଯ୍ୟନ୍ତ 1, 2, 3, 5 ନମ୍ବର ୱାର୍ଡ଼ରେ ପାଣି ହସିନି। ପାଣି ଆମେ ବ୍ୟବହାର କରୁନି ପାଣି ଯାକ ଏବେ ପର୍ଯ୍ୟନ୍ତ। ବଡ଼ ବଡ଼ ଟ୍ୟାଙ୍କ ଯାକ ଅଛି, ବଡ଼ ଆମର ବୋର୍ଡ଼ ଯାକ ମଧ୍ୟ ଆମର ନବୀନ ପଟ୍ଟନାୟକ ବୋର୍ଡ଼ ଯାକ ଅଛି, ଘରକୁ ପାଣି ସାଇକି ପାଣି ବୋଲି ପାଣି ବୋର୍ଡ଼ ଦେଖା ଲଗାଇଛନ୍ତି। ତାଙ୍କ ବୋର୍ଡ଼ ଯାକ ଲଗାଇଛନ୍ତି ଯେ ପାଣି କୋଉଠି କିଛି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଏ ମାଆର ବୟସ ପ୍ରାୟତଃ 80 ଛୁଇଁଲାଣି। ଏ ବୟସରେ ମଧ୍ୟ ପାଣି ପାଇଁ ବାଧ୍ୟ ହୋଇ ନଦୀକୁ ଯାଇ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଗୋଟିଏ ହାଣ୍ଡି ପାଣି ଆଣି ଘରେ ବ୍ୟବହାର କରୁଛନ୍ତି, ଆଉ ସେହି ପାଣି ମଧ୍ୟ ଭଲ ନାହିଁ। ସେ ପାଣି ବ୍ୟବହାର କରିଲେ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବଂଶଧାରା ନଦୀ ମଧ୍ୟ ଧୀରେ ଧୀରେ କୂଳ ଖାଇବା ଆରମ୍ଭ କଲାଣି। ଜୀବନକୁ ବାଜି ଲଗାଇ ପାଣି ଟୋପାଇ ପାଇଁ ନଦୀ ପାର ହେଉଛନ୍ତି ମହିଳାମାନେ। ପାଣି ନାହିଁ, ନଦୀକୁ ଯାଉଛି, ଗୋଟେ ହାଣ୍ଡି ହାଣିକି ଚିଟି ପିଇଛି, ଚିଟା ଏକା କହୁଛି, ସେଠି ଖାଇଲା ଜ୍ୱର ହେଉଛି, ଜ୍ୱର ଆଇଲା କାଶ ଜ୍ୱର ସବୁ ହେଉଛି। ଆଉ ବୁଢ଼ ଲୋକ କୁଆଡ଼େ ଯିବ, ସିଏ ସାଇରେ କହୁଛି, ଇ ସାଇ କହୁଛି, ଆମ ସାଇକି ନାହିଁ। ସୋ ପାଣି ଯୋଗାଯୋଗ ବହୁତ ଅସୁବିଧା ହେଉଛି। 4 ବର୍ଷ ହେଲା ପ୍ରକଳ୍ପଟା ପ୍ରକଳ୍ପ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ 1 ନମ୍ବର୍ରୁ 5 ନମ୍ବର୍ ୱାର୍ଡ଼ ପର୍ଯ୍ୟନ୍ତ ଗୋଟେ ଦିନ ବି ପାଣି ଯୋଗାଇ ଦେଇନାହାନ୍ତି। ସୋ କମ୍ପ୍ଲିଟଲି କ'ଣ ହେଲେ ମଧ୍ୟ ସେ ଟ୍ରାନ୍ସଫର୍ମର୍ ପୋଡ଼ି ଦେଇଛନ୍ତି ଇଏ ସବୁ ବୋଲି କହୁଛନ୍ତି, କିନ୍ତୁ ଗୋଟେ ଦିନ ହେଲେ ମଧ୍ୟ ଆମକୁ ପାଣି ଆସୁନି। ସୋ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଗୋଟେ ବଡ଼ ବଡ଼ ହୋଲ୍ଡିଂ ବୋର୍ଡ଼ ରଖିକି ବଡ଼ ବଡ଼ ମାନେ ପ୍ରଚାର କରୁଛନ୍ତି, କିନ୍ତୁ ସେସବୁ ମିଛ ପ୍ରଚାର। ସୋ କିଛି ବି ଆମକୁ କମ୍ପ୍ଲିଟଲି ପାଣି ଆସୁନି। ସୋ ରିଜନ୍ କ'ଣ କହିଲେ ମଧ୍ୟ SDO ବି ଆମେ ଲେଟର୍ ଦେଲୁ, ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ବି ଆମେ ଲେଟର୍ ଦେଲୁ। ସୋ କିଏ ବି ରେସ୍ପଣ୍ଡ ହେଲାନି। ସକାଳେ ମାଆମାନେ ତାପରେ ଆମର ଲେଡ଼ିଜ୍ ସମସ୍ତେ ଯାଇକି ନଦୀ ଯାଇକି ସେଇଠି ଆମକୁ ପାଣି ଆଣୁଛନ୍ତି। ସେ ପାଣିରେ ଏକା ଆମେ ଜଗା ସବୁ ପାଣି ପିଉଛୁ, ତାପରେ ରୋଷେଇ କରୁଛୁ, ସେ ପାଣିରେ ଏକା ଆମର କାମ ହେଉଛି। ଗୋଟେପଟେ ରାଜ୍ୟ ସରକାର ଗାଁଠୁ ସହର ପର୍ଯ୍ୟନ୍ତ ଘରେ ଘରେ ପାଣି ପହଞ୍ଚିବାର ଯୋଜନା କରୁଥିବା କଥା କହୁଛନ୍ତି, କିନ୍ତୁ ଏବେ ବି ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କେବେ ଦୃଷ୍ଟି ପକାଉଛି। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।